ହେଲେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆଉ ମୁଁ ପୁରା ଭଲରେ ଅଛି। ତ ଆଜି ହେଉଛି ଆମର କଲେଜର ଆନୁଆଲ ଫଙ୍କସନ ଡେ 2, ମାନେ ଆଜି ଲାଷ୍ଟ ଡେଟ୍। ତ ପ୍ରଥମ ଦିନ କାଇଁ ଭିଡ଼ିଓ ଆସିଲାନି, ଆଉ ପ୍ରଥମ ଦିନ ମୁଁ କୁଆଡ଼େ ଥିଲି ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଯେ ମୁଁ କ'ଣ, ମାନେ ପ୍ରଥମ ଦିନ ମୁଁ କଲେଜ ଫଙ୍କସନ୍ କାଇଁ ଯାଇନଥିଲି। ଆଉ ଚଷମାଟା ତାର ନୁହେଁ, ମୁଁ ଗୋଟେ ଆଣିଛି, ଆଗ ଗୋଟେ ଦେଖିଥିଲି ନା ଚଷମାଟା, ଚଷମା ସରି। ତ ଦେଖନ୍ତୁ ଆଗ କ'ଣ ହେଉଛି। ଆଉ ହଁ, ଫଙ୍କସନ୍ର ସବୁ ମାନେ ଆମେ ଯେତିକି ଚିଲ୍ କରିବୁ ପୁରା ବୁଝିପାରୁ ନା, ପୁରା ସବୁ ଦେଖିବୁ। ଓକେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେଟା ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଯେଉଁଠୁ ଛିଡ଼ା ହୁଏ ସେଇଠି ଆସି ଛିଡ଼ା ହେଇସାରିଛି, ଆଉ ମୋ ସାଙ୍ଗମାନଙ୍କ ଜମା ଦେଖା ନାହିଁ। ତ ଦେଖ ମାନେ ଅପେକ୍ଷା କରିବା ସେମାନେ କେତେବେଳେ ଆସନ୍ତି, ଆଉ ସେମାନଙ୍କ ସହିତ ଯିବା ନା। ତ ମୋ ସାଙ୍ଗ ଟିକେ ଜାଣିଥିବେ ସୁଜିତ, ତାରି ବାଇକ୍ରେ ଯିବା, ଆଉ ରାସ୍ତା ପୁରା ସଫା, କେହି ନାହାନ୍ତି, ବାକି ସେମାନେ ବି ନାହାନ୍ତି। ତ ଫାଇନାଲି ଆମେ କଲେଜରେ ପହଞ୍ଚିଗଲୁ, ଆଉ କେଇଠି ପାର୍କିଂ କରିବା, ସେଇଠି ଅଙ୍କଲ କହିଛନ୍ତି ଯେ ଏଇଠି ଏଇଠି ଏଇ ଜାଗାରେ ପାର୍କ କର, ପର୍ଟିକୁଲାର ଏଇ ଜାଗାଟାରେ ପାର୍କ କର। ଆମ ଲିଗ୍ ଉଠିପାରେନି ଭାଇ, ସେମିଫାଇନାଲ ହାରିଗଲି, ଏତେ ବାଧିଲାନି ଲାଷ୍ଟରୁ, ଏଇଥର ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଥିଲା, ଆଉ ଗଲେନି। ତ ଫାଇନାଲି କଲେଜରେ ପହଞ୍ଚାରିଛ, ଆଉ କିଛି ସମାଚାର ଲାଗୁଛି, ମୁଁ କିଛି କଥା କଥା କହିବି, ଡର ଲାଗୁଛି, ମାନେ ଡର ଲାଗୁଛି, ଅଯଥା ଆସିବା ଖୁସି ହେଲେ ଆସିଲ ନା, ଗୋଟେ ଖୁସି ରହିବା କଥା। ଚାଲ ଦେଖିବା ଆସି ଖାଲି ଖାଉଛୁ ସ୍ୱପ୍ନ ବେ ହାଣ୍ଡିଆ ନା ହାଣ୍ଡିଆ ସାଙ୍ଗମାନଙ୍କର ଏମ୍ ପାର୍କ AHIH ଗୀତ ଭଲ ଅଛି, ସାଙ୍ଗମାନେ ଆଉ ଶୁଣିକି ରହିପାରୁନାହାନ୍ତି, ସେଠିକି ସାଙ୍ଗମାନେ ବସୁଛନ୍ତି, ଆଉ ଏଠି ଆମେ କିଛି ଯାଉଛୁ ଭିତରକୁ ଏଣ୍ଟ୍ରି କରିବା ଭାବୁଛେ। ବେ ଏଣ୍ଟ୍ରି କରିବା ନା ପଳେଇବା ସେମାନେ ସେୟାକୁ। ତ ଦର୍ଶକ ଦେଖୁଛନ୍ତି ତ ମାନେ କିଭଳିଆ ସବୁ ନାଚ ହେଉଛି କଲେଜରେ, ମାନେ ପୁରା ଜବରଦସ୍ତ। ବାକି ଗୀତ ପକେଇ ହେବ, ମାନେ ଡାଇରେକ୍ଟ ଭିଡ଼ିଓ ପକେଇ ହେବ, ତା ଭିତରେ ଗୀତ ଏଡ୍ କରି ମୋତେ ପକେଇବାକୁ ପଡ଼ିବ। ତ ଯାହା ବି ହେବ, ଗୀତ ସହିତ ପୁରା ଡ୍ୟାନ୍ସ ପୁରା ଜବରଦସ୍ତ ହେଉଛି। ଆଉ ଦେଖ ମାନେ ଏଇଟା ତ ଖାଲି ଝଲକ ଥିଲା, ମାନେ ଅଛି ଭିଡ଼ିଓ ଆହୁରି ଅଛି। ତ ଏଇଟା ମାନେ ଷ୍ଟାର୍ଟ ହେଲା,
ତ ଭିଡ଼ିଓ ଆହୁରି ଅଛି, ତ ଏନ୍ଜୟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ସେୟାର ବି କରିଦେବ ଆଉ। କେତେ ଖାଇବ ଆଦିତ୍ୟ କା ନା ଆଉ ମାନେ କଲେଜ ରେ ମାଗଣା ମିଳିଲେ ଖାଇବ ବୋଧେ ଚକରା କମ ସବ କାଲି ପିବ ଚାଲ ପ୍ରୋଗ୍ରାମ ସରିବା ସରିବା ଉପରକୁ ଆସିଗଲାଣି, ଆଉ ଟାଇମ୍ ଆସି 5:30 ବି ହେଇଗଲାଣି। ବ୍ଲଗ୍ ଏତେ ବେଳୁ ରଖିବାନି, ରଖିବା କହିବା ଟେନସନ୍ ନିଅନି, ଆହୁରି ନାଚ ଗୀତ ଅଛି। ସୋ ଗାଇସ୍, ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ଆଶା କରୁଛି ଆପଣମାନେ ବ୍ଲଗ୍ରେ ଏନ୍ଜୟ କରିଥିବେ, ଭଲ ଲାଗିଥିବେ ଭିଡ଼ିଓକୁ ଲାଇକ୍ କରୁଛି, ସବସ୍କ୍ରାଇବ୍ କର, ସେୟାର ବି କରିବେ। ତ ଚାଲନ୍ତୁ ଦେଖାବା ନେକ୍ସଟ ବ୍ଲଗ୍।